ଯେଉଁଠି ଜୀବନ ବିତିଯାଏ ଗୋଟିଏ ସତ୍ୟର ସନ୍ଧାନରେ। ଆଉ କେତେବେଳେ ଗୋଟିଏ ସତ ଜୀବନର ଭାଗ୍ୟରେଖା ବଦଳାଇ ଦିଏ। କିନ୍ତୁ କୁହନ୍ତି ନା, ସତର କୌଣସି ଚେହେରା ନଥାଏ। କିନ୍ତୁ ଯେତେବେଳେ ସତ ଜାଣିବାର ଥାଏ, ସେତେବେଳେ ଆରମ୍ଭ ହୁଏ ଏକ ଯାତ୍ରା। ସତ ସାମ୍ନାକୁ ଆଣିବା ପାଇଁ। ବାସ୍ ଏଇଠୁ ମାଲ୍ୟଗିରି ଏକ୍ସପ୍ରେସ ଆରମ୍ଭ କରେ ସତ୍ୟର ସନ୍ଧାନ। କିନ୍ତୁ କେଉଁଠିର ଶେଷ ହେଉଥିବ ଏହି ସତ୍ୟକୁ ଖୋଜିବାର ରାସ୍ତା। ବାସ୍ ସେଥିପାଇଁ ତ ମାଲ୍ୟଗିରି ଏକ୍ସପ୍ରେସ ସତ୍ୟର ସାଥିରେ ଲୋକଙ୍କ ମନରେ।